রেড়াখোল নির্বাচন মণ্ডলী নাকটিদেউল ব্লক তেরাবেড়া গাঁর তরভুজ চাষী আজকে 10 বছর হবা তরভুজ চাষ করে নিজের কুটুম লোককর পেট পুষুছন। রেড়াখোলর বিজেডি বিধায়ক রোহিত পূজারী চাষীঙ্ক লাগি গোটে শীতল ভণ্ডার করবে বলে কথা দিয়েছিল। 10 বছর পরে বিল কাই যে প্রতিশ্রুতি পুরা করে নেপালে বলে প্রশ্ন করেছেন চাষী মানে। দেখুন রিপোর্ট। ସରକାରଙ୍କର ଅବହେଳାରୁ ବଢୁଛି ଚାଷୀଙ୍କର ଦୁଃଖ। ରେଡ଼ାଖୋଲ ଚାଷୀଙ୍କୁ ବିଜେଡି ବିଧାୟକ ରୋହିତ ପୂଜାରୀଙ୍କର ଧୋକା। ଶୀତଳ ଭଣ୍ଡା ଲାଗି ଦେଇଥିବାର ପ୍ରତିଶ୍ରୁତି କାଇଁଯେ ନ ହେଲା ପୁରା। ଶାସକ ଦଳ ଆରୁ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଚାଷୀଙ୍କର ଅସନ୍ତୋଷ। ରେଡ଼ାଖୋଲ ନିର୍ବାଚନ ମଣ୍ଡଳୀ ନାକ୍ଟିଦେଉଲ ବ୍ଲକ ତେରାବେଡ଼ା ଗାଁର ତରଭୁଜ ଚାଷୀ ଆଜିକେ 10 ବଛର ହେବା ତରଭୁଜ ଚାଷ କରି ନିଜର କୁଟୁମ୍ବ ଲୋକଙ୍କର ପେଟ ପୋଷୁଛନ୍। ହେଲେ ଶୀତଳ ଭଣ୍ଡାଟେ ନାଇଥିବା ଲାଗି ତରଭୁଜକେ ସଂରକ୍ଷିତ କରିକି ରଖିନେପାରବାର বেশী দিন রহলে পচিযা ডরে অধা তরভুজ কম দামে দলাল মানুষ বিকি দেসন আর অধা রাস্তা কড়ে জরিপাল পকাই নিজে বিক্রি করুবার কইছেন চাষী মানে। তরভুজ চাষ করেছি আজ্ঞা 1.5 একর করেছি চাষ, কালি বেপারী দেলি আজ্ঞা 40,000 আউ 10 টাকা লেখা কিলো। মঞ্জি আনুছ আজ্ঞা 10 গ্রাম দৌছু 1200, হল ধরবু মন্দা করবু সেটু খত সার দেইকি ଦିନେ ଦୁଇ ଦିନ ଗଲେ ମୁଞ୍ଜି ପୋତିବ। ଆଉ ଖର୍ଚ୍ଚ ଆଜ୍ଞା ମୋର ହେଇଥିଲା 20,000 ଜାଗା 1.5 ଏକର ନଷ୍ଟ ତଳ ଆଡୁ ଆଜ୍ଞା ତ ଭୁସା ମାରୁଛି, ପାଣି ଲାଗିକି ରାଜି ତ ନଷ୍ଟ ହେଇଯାଉଛି। ନାଇଁ ଆମେ ନିଜେ ଚାଷ କରୁଛୁ, ଯାହା ହେଉଛି ନିଜେ ବିକୁଛୁ ନିଜେ ସବୁ। ହଁ ଆଜ୍ଞା 3 ଏକର 4 ଏକର ଲେଖା ଜାଗା ବି କରିହେବ। ଲାଭ କୁଆଡ଼େ ଯେତିକି ପାଏ ତ ଆଜ୍ଞା 80,000 ପାଇଲେ 60,000 ତା ତିନି ଭାଗ କରିଦେଲେ ଯେତିକି ହେତି ଖର୍ଚ୍ଚ। ବିକ୍ରି ତ ଏଇନା 40 ଟଙ୍କା 50 ଟଙ୍କା ବିକୁଛୁ ଆଉ କାଣା। ସବୁ ସାର ଔଷଧ ସବୁ ଯଦି ଦେବ ବୋଲେ ସାର ଔଷଧ ତ ଲାଗୁଛି ନା ଆଜ୍ଞା, ପୋକ ଫିଙ୍ଗା ସବୁ ମରିବେ। ଏଣେ କୂଅ ଲାଗି କୂଅରେ ବୋରିଂ ବୁରାଡ଼ ହେଲେ ତ ଆଉ ଟିକେ ଭଲ ହେଇତା। ରେଡ଼ାଖୋଲର ବିଜେଡି ବିଧାୟକ ରୋହିତ ପୂଜାରୀ ଚାଷୀଙ୍କ ଲାଗି ଗୋଟେ ଶୀତଳ ଭଣ୍ଡାର କରିବେ ବୋଲି କଥା ଦେଇଥିଲେ। 10 ବଛର ପରେ ଫିର୍ ଚାଷୀଙ୍କ ଲାଗି କେନ୍ସି ବ୍ୟବସ୍ଥା କରି ନେପାରିଲେ, କାହିଁ ଯେ ଶୀତଳ ଭଣ୍ଡାର ଲାଗି ଦେଇଥିବାର ପ୍ରତିଶ୍ରୁତି ପୁରା କରି ନେପାରିଲେ ବୋଲି ବିଧାୟକଙ୍କୁ ଗଣମାଧ୍ୟମ ସାହାଯ୍ୟରେ ପ୍ରଶ୍ନ କରିଛନ୍ ଚାଷୀମାନେ। ସରକାରଙ୍କ ସୁବିଧା ହେଲେ ମାନେ ଏତେ ହଇରାଣ କାହିଁ ହେତେ, ସବୁ ଯଦି ମାର୍କେଟିଂ ହେତା ଟିକେ ବଜାରରୁ ଟିକେ କମ୍ ରେଟ୍ରେ ମିଳୁଛି, ଫ୍ରେଶ୍ ଜିନିଷ ମିଳୁଛି। ଏଠି ତାଙ୍କ ବଗିଚା ଅଛି, ସଡନ୍ ଆମେ ଆଇଲୁ ମାନେ ଓହ୍ଲେଇକିରି ଏଠି ରାସ୍ତା ଦ୍ୱାରା ନେଲୁ। ବାପାଙ୍କର 1.5 ଏକର ହେବ ଆଉ ଆମ ବାପାଙ୍କ 3 ଭାଇର 5.5 ଏକର ମିଶିକିରି ଏକାଠି ମିଶିକି 5.5 ଏକର ଆପଣ ମୋର 1.5 ଏକରକୁ 30,000 ଖର୍ଚ୍ଚ ହେଉଛି। ଅଳ୍ପ ବହୁତ ଚଳୁଛି, ଆମେ ଉପକୃତ ହେବୁ। ସରକାର ଯଦି କିଛି ସାହାଯ୍ୟ କରିବେ ଆମେ କିଛି ଉପକୃତ ହେବୁ। ରୋହିତ ପୂଜାରୀ ମହୋଦୟ କୋଲ୍ଡ ଷ୍ଟୋର୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୋଲ୍ଡ ଷ୍ଟୋର୍ ତ ଦୂର କଥା, ତାଙ୍କର ପ୍ରତିଶ୍ରୁତି ପାଣି ରଗାର ହୋଇ ରହିଗଲା। ଆମ ଚାଷୀମାନଙ୍କର ଅବସ୍ଥା ଏବେ ବହୁତ ଦୁର୍ଦିନରେ ଗତି କରୁଛନ୍ତି। ଦେଖନ୍ତୁ ପନିପରିବା ଚାଷ ଉପରେ ହେଲା, ଆପଣଙ୍କର ବିନା କୋଲ୍ଡ ଷ୍ଟୋର୍ରେ କୌଣସି ପନିପରିବା ଚାଷ ହୋଇପାରିବ ନାହିଁ, ଚାଷୀର ସମସ୍ୟା ସମାଧାନ ହୋଇପାରିବ ନାହିଁ। ଏଣୁ କୋଲ୍ଡ ଷ୍ଟୋର୍ ନିତାନ୍ତ ଆବଶ୍ୟକ। ଯେଉଁ ସ୍ଥାନୀୟ ବିଧାୟକ ଗୋଟେ ନାରା ଦେଇଥିଲେ ଯେ କୋଲ୍ଡ ଷ୍ଟୋର୍ ହେବ, କାହିଁ ସେ ପ୍ରତିଶ୍ରୁତି, ତାଙ୍କୁ ମୁଁ ପ୍ରଶ୍ନ ପଚାରୁଛି। ଭୋଟ୍ ପାଇବା ଲାଗି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଲେ କିଛି ବି ପ୍ରତିଶ୍ରୁତି ପୁରା ନାଇଁ ହେବାର। କେବେ ରେଡ଼ାଖୋଲର ତରଭୁଜ ଚାଷୀଙ୍କର ଦାବି ପୁରା ହେବା, କେବେ ଏମାନଙ୍କ ଲାଗି ଶୀତଳ ଭଣ୍ଡାର କରିବେ ବିଜେଡି ବିଧାୟକ, ଦେଖିବାକେ ବାକି ରହିଲା। ସମ୍ବଲପୁର ରେଡ଼ାଖୋଲନୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।